ଏହା ମୋହନ ନାମକ ଏକ ଛୁଆଙ୍କର କଥା, ଯିଏ ଏକ ଛୋଟ ଘରରେ ବସୁଥିଲେ। ମୋହନର ପରିବାରରେ ତାଙ୍କର ମା, ବାପା ଓ ଏକ ଛୋଟ ଭଉଣୀ ଥିଲେ। ଗରିବୀର କାରଣରୁ ମୋହନଙ୍କୁ କେବେ ଦୀର୍ଘ ପଢ଼ିବାର ସୁଯୋଗ ମିଳୁନାହିଁ। କିନ୍ତୁ ଏକ ବଡ଼ ଭାଇ ହିସାବରେ ତାଙ୍କ ଛୋଟ ଭଉଣୀଙ୍କୁ ପଢ଼ିବା ଓ ସ୍କୁଲକୁ ଯିବାକୁ ଚାହାଁଥିଲେ। ଏକ ସକାଳ ମୋହନ ତାଙ୍କର ଘରଠାରୁ ଦୂରରେ ସଡ଼କ ଉପରେ ହଟୁଥିଲେ। ହଟୁଥିବା ସମୟରେ ଚିନ୍ତା କରିଥିଲେ, ମୁଁ ବର୍ତ୍ତମାନ କ'ଣ କାମ କରିବି? ମୁଁ ବାପାଙ୍କ ସହିତ ଟ୍ୟାକ୍ସି ଚାଳନ୍ତିବି କି? କିମ୍ବା ଅନ୍ୟମାନର ଘର ସଫା କରି ବାପାଙ୍କୁ ସାହାଯ୍ୟ କରିବି? ତବେ ସେ ଏକ ଛୁଆକୁ ଦେଖିଥିଲେ, ଯିଏ ଖବରପତ୍ର ବିଭିନ୍ନ ଘରକୁ ପଠାଉଥିଲେ। ଏହା ଦେଖି ମୋହନଙ୍କର ଏକ ଧାରଣା ଆସିଲା। ଏବଂ ସେ ଆତ୍ମକୁ କହିଲେ, ଓଃ ବାଉ, ଏହି ଖବରପତ୍ର ବିକ୍ରୟ କାମ ମୋତେ ରୁଚିକର ଲାଗୁଛି। ମୋହନ ସେ ଛୁଆଙ୍କ ପାଖକୁ ଚାଲିଯାଇ କହିଲେ, ମିତ୍ର, ମୋ ନାମ ମୋହନ ଓ ମୁଁ ଏଠାରେ ନିକଟରେ ବସୁଛି। ମୁଁ ମଧ୍ୟ ଏହି ଖବରପତ୍ର ବିକ୍ରୟ କାମ କରିବାକୁ ଚାହୁଁଛି। ତୁମେ ମୋତେ ଏହି ଚାକିରି ପାଇଁ ସାହାଯ୍ୟ କରିପାରିବ? ପତ୍ରିକା ବାଳକ ହସିଥିଲେ ଏବଂ କହିଲେ, ତୁମେ ବହୁତ ଭାଗ୍ୟଶାଳୀ ମୋର ବନ୍ଧୁ। ମୋର ବସ ସହ କାମ କରିବା ପାଇଁ ଆମକୁ ଅଧିକ ସାହାଯ୍ୟକାରୀ ଆବଶ୍ୟକ। ତୁମକୁ ମିଳିବାରେ ମୋତେ ବହୁତ ଖୁସି ହେଉଛି। ମୁଁ ତୁମକୁ ମୋ ବୋଉଙ୍କ ପାଖକୁ ନେଇଯିବି। ପତ୍ରିକା ବାଳକ ମୋହନକୁ ତାଙ୍କ ବୋଉଙ୍କୁ ପରିଚୟ କରାଇଲେ। ପରବର୍ତ୍ତୀ ଦିନଠାରୁ ମୋହନ ମଧ୍ୟ ରୋଜ ପତ୍ରିକା ବହାଇବା ଆରମ୍ଭ କରିଲେ। ବାଳକ ସହିତ ତାଙ୍କର ଭଲ ବ୍ୟବହାରରେ ମୋହନ ସହଜରେ ଅନେକ ମିତ୍ରତା ସ୍ଥାପନ କରିଲେ। ଏହି କାମ କରିବା ପରି ସମୟ ପ୍ରାୟ 1 ମାସ ହୋଇଛି ପତ୍ରିକା ବହାଇବାକୁ ଚାଲିଥିବାରୁ। ଏବଂ ପରେ ମୋହନ ପ୍ରଥମ ବେତନ ମିଳିଲା ଏବଂ ସେ ବହୁତ ଖୁସି ଥିଲେ। ଦେଖିବାକୁ ବହୁତ ଖୁସି। ଟଙ୍କା ଗଣନା କରୁଥିବାରେ ମୋହନ ଆତ୍ମସ୍ଥ କରିଥିଲେ, ଠିକ୍, ମୁଁ ଏହି ଟଙ୍କା ମୋର ବୋଉକୁ ବିଦ୍ୟାଳୟରେ ଭର୍ତ୍ତି କରିବାକୁ ବ୍ୟବହାର କରିବି ଏବଂ ଶେଷ ବାକି ଟଙ୍କା ମୋ ମାଙ୍କୁ ଦେବି। ତାଙ୍କୁ ଅନ୍ୟ ଘରରେ କାମ କରିବାକୁ ହେବା ନାହିଁ। ମୁଁ ବର୍ତ୍ତମାନ ବହୁତ ଭଲ ଅନୁଭବ କରୁଛି। ହେଲେ ଧୀରେ ଧୀରେ ମୋହନଙ୍କ ଘରର କଥାବସ୍ତୁ ସୁଧାରି ଆସିଲା ଏବଂ ତାଙ୍କର ଭଉଜାଙ୍କି ବିଦ୍ୟାଳୟକୁ ଯିବାକୁ ଆରମ୍ଭ କରିଥିଲେ। ଗୋଟିଏ ସକାଳ ଗୋଟିଏ ଘରକୁ ସାମ୍ବାଦିକୀ ପଠାଇବା ସମୟରେ ମାଲିକ ମୋହନଙ୍କୁ କିଛି ପଚାରିଲେ, ହେ ମୋହନ, ତୁମେ କିଛି ଦୁଧ ବେଚିପାରୁଥିବା କାହାକୁ ଚିହ୍ନଟ କରିପାରିବ? ମୋତେ ପ୍ରତି ସନ୍ଧ୍ୟା ଦୁଧ ଦରକାର, କିନ୍ତୁ ସମୟରେ ଦୁଧ ଦେବାକୁ ମିଳୁନାହିଁ। ପ୍ରତିଦିନ ସମସ୍ୟା ସହି ମୁହାଁ ଦେଉଛି। ନା ସାର୍, ବର୍ତ୍ତମାନ କେହି ମୋତେ ଜଣା ନାହିଁ। କି ଯଦି ମିଳିଥାଏ, ସେମାନେ ପ୍ରଥମେ ତୁମର ଘର ପଠାଇ ଦେବି। ଦୂରେ ରୁହ। ସମ୍ପୂର୍ଣ୍ଣ ଏହି ଦିନଟି ସୁନ୍ଦର ଭାବରେ ଶାନ୍ତି ସହ ବିତିଗଲା। କିନ୍ତୁ ମୋହନଙ୍କ ମନେ ଅବିରତ ଭାବେ ମାଲିକଙ୍କର କଥା ଥିଲା। ସେ ଗଭୀର ଭାବେ ଚିନ୍ତା କରିଥିଲେ ଏବଂ ଚିନ୍ତା କରୁଥିଲେ। ସେ ନିଜକୁ କହିଥିଲେ, ମୁଁ ସକାଳେ ସାମ୍ବାଦିକୀ ଦେଉଛି ଏବଂ ସନ୍ଧ୍ୟାରେ ଖାଲି ଅଛି। ଏହି ଖାଲି ସମୟକୁ ଉପଯୋଗ କାହିଁକି ନ କରିବି? ଆସନ୍ତା ସକାଳେ ମୁଁ ଲୋକଙ୍କୁ ପ୍ରଶ୍ନ କରିବି। ସାମ୍ବାଦିକୀ ପଠାଉଥିବା ସମୟରେ ଯଦି ଅନ୍ୟ ଆବଶ୍ୟକ। ପରବର୍ତ୍ତୀ ଦିନଠାରୁ ମୋହନ ତାଙ୍କର ନୂତନ ପ୍ରଣାଳୀ ଆରମ୍ଭ କଲେ ଏବଂ ଏହା ତାଙ୍କର କଠୋର ପ୍ରୟାସ ଓ ସଫଳତାର ଆରମ୍ଭ ସୂଚିତ କଲା। ସେ ବର୍ତ୍ତମାନ 2ଟି ଚାକିରି ଚାଳନା କରୁଥିଲେ, ଯାହାର ପରିଣାମ ରୂପେ ସେ ଉଭୟ ଏହି ସ୍ରୋତମାନଠୁ ଆୟ ଆରମ୍ଭ କଲେ। କିଛି ବର୍ଷ ପରେ ମୋହନ ଭଲରେ ରୋଜଗାର କରୁଥିଲେ। ଗୋଟିଏ ଦିନ ସେ ନିଜର ମଧ୍ୟରେ ଚିନ୍ତା କଲେ, ମୋ ବ୍ୟବସାୟ ବୃଦ୍ଧି କରିବା ଆବଶ୍ୟକ। କେବଳ ଦୁଧ, ସମାଚାର ଓ ମସଲା ବିତରଣ ନୁହେଁ, ଏଠାରେ ଏକ ଉଚ୍ଚ ଚାହିଦା ଅଛି। କେବଳ କିଛି ମିନିଟରେ ତୁମର ଦ୍ରକୁ ସାମଗ୍ରୀ ବିତରଣ କରାଯାଏ। ହଁ, ସେହି ଉପାୟ କାମ କରିବ। ମୁଁ ପ୍ରୟାସ କରିବି। ମୋହନ